ଶିଶୁଙ୍କର ଭାଷା ବିକାଶ ନିମନ୍ତେ ଆସ ଛବି ଦେଖି କହିବା ବହିର ଆମେ ଆମ ଦୋକାନ ବିଷୟରେ ଶିଶୁଙ୍କୁ ଧାରଣା ଦେବା। ତେବେ ଆସନ୍ତୁ ଭାଇ ଓ ଭଉଣୀ ମାନେ, ତମେ ସମସ୍ତେ ଆଜି ଭଲ ଅଛ? ଭଲ ଅଛ ନା? ହଁ, ଭଲ ଅଛ? ହଉ, ଦେଖ, ମୁଁ ଆଜି କେତେ ସୁନ୍ଦର ଚିତ୍ରଟି ବାହାର କରିଛି। ତୁମ ପାଖେ ବହି ଅଛି, ତୁମେ ମଧ୍ୟ ବହି ବାହାର କର, ଏ ଚିତ୍ରଟି ବାହାର କର, ଦେଖ ଆଉ ମନେ ମନେ ପଢି ଦିଅ କଣ କଣ ଅଛି ସେ ଚିତ୍ରରେ। ଦେଖିଲ? ଦେଖ, ସମସ୍ତେ ଦେଖି ସାରିଲ? ହଉ, ଏବେ ଚିତ୍ରରେ କଣ ଅଛି ମୁଁ ଟିକେ ପଢୁଛି, ତମେ ଶୁଣିବ। ଏଇଟି ଆମ ଗାଁର ଛୋଟ ଦୋକାନ। ଭଉଣୀଟିଏ ସଉଦା କିଣିବାକୁ ଯାଇଛନ୍ତି। ଦୋକାନୀ ନିକିତିରେ ଜିନିଷ ଓଜନ କରୁଛନ୍ତି। ଭଉଣୀଟି ଦୋକାନୀକୁ ଚିନି ଦେବା ପାଇଁ କହୁଛନ୍ତି। ଦୋକାନରେ ଅଟା, ଚାଉଳ, ମୁଗ, ବିରି, ଆଳୁ ସବୁ କିଛି ଖାଇବା ଜିନିଷ ଅଛି। ଶୁଣିଲ? ଶୁଣିଲ ନା? ଏବେ ମୁଁ ପଢୁଛି, ତୁମ ମାନେ ଶୁଣିକି ବହୁତ ସୁନ୍ଦର ଭାବେ ପଢିଦବ। ହେଲା? ଜୋରେ ପଢିବ। ଏଇଟା ଆମ ଗାଁର ଛୋଟ ଦୋକାନ। ଭଉଣୀଟିଏ ସଉଦା କିଣିବାକୁ ଯାଇଛନ୍ତି। ଦୋକାନୀ ନିକିତିରେ ଜିନିଷ ଓଜନ କରୁଛନ୍ତି। ଭଉଣୀ ଦୋକାନୀକୁ ଚିନି ଦେବା ପାଇଁ କହୁଛନ୍ତି। ଦୋକାନରେ ଅଟା, ଚାଉଳ, ମୁଗ, ବିରି, ଆଳୁ ସବୁ କିଛି ଖାଇବା ଜିନିଷ ଅଛି। ହେଲା? ସୁନା ପିଲା ହେଇଗଲ, ପଢିଲ ତମେ। ହଉ, ଏବେ ଦେଖ, ଗୁରୁମା ବହିକି ବନ୍ଦ କରିଦେଲେ। ବହିକି ବନ୍ଦ କରିକି ନ ଦେଖିକି ଏବେ କହିବେ, ତୁମେ ମଧ୍ୟ ସେମିତି କହିବ। ହେଲା? ଏଇଟା ଆମ ଗାଁର ଛୋଟ ଦୋକାନ। ଭଉଣୀଟିଏ ସଉଦା କିଣିବାକୁ ଯାଇଛନ୍ତି। ଦୋକାନୀ ନିକିତି ଧରି ଜିନିଷ ଓଜନ କରୁଛନ୍ତି। ଭଉଣୀଟିଏ ଚିନି ଦେବାକୁ କହୁଛନ୍ତି। ଦୋକାନରେ ଅଟା, ଚାଉଳ, ମୁଗ, ବିରି, ଆଳୁ ସବୁ କିଛି ଖାଇବା ଜିନିଷ ଅଛି। ଦେଖିଲ, ଗୁରୁମା କେମିତି ନ ଦେଖିକି କହିଲେ? ତୁମେ ମାନେ ମଧ୍ୟ ସେମିତି ନ ଦେଖିକି କହିବ। ହେଲା? ସୁନା ପିଲା ହବ, ବହୁତ ବଢିଆ। ଏବେ ଆମେ କଣ କରିବା? ପ୍ରଶ୍ନର ଉତ୍ତର ଦବା। ଦେଖ, ଗୁରୁମା କେମିତି ପ୍ରଶ୍ନ କହୁଛନ୍ତି ଆଉ ତାକୁ ଉତ୍ତର ମଧ୍ୟ ଦଉଛନ୍ତି। ତୁମେ ମଧ୍ୟ ସେମିତି ଉତ୍ତର ଦବ। ହେଲା? କିଏ ଦୋକାନକୁ ଯାଇଛନ୍ତି? ଭଉଣୀଟିଏ ଦୋକାନକୁ ଯାଇଛନ୍ତି। ଦୋକାନୀ କଣ ଧରି ଜିନିଷ ଓଜନ କରୁଛନ୍ତି? ଦୋକାନୀ ନିକିତି ଧରି ଜିନିଷ ଓଜନ କରୁଛନ୍ତି। ଭଉଣୀ ଦୋକାନୀକି କଣ ମାଗୁଛନ୍ତି? ଭଉଣୀ ଦୋକାନୀକି ଚିନି ମାଗୁଛନ୍ତି। ଦୋକାନରେ କଣ କଣ ସବୁ ଅଛି? ଦୋକାନରେ ଅଟା, ଚାଉଳ, ମୁଗ, ବିରି, ଆଳୁ ସବୁ କିଛି ଖାଇବା ଜିନିଷ ଅଛି। ହେଲା? ମୁଁ ଯେମିତି ଉତ୍ତର କହିଲି, ତୁମେ ମାନେ ମଧ୍ୟ ସୁନା ପିଲା ଭଳିଆ ଉତ୍ତର ସବୁ କହିଦବ। ହେଲା? ବହୁତ ବଢିଆ। ସମସ୍ତ ଅଭିଭାବକଙ୍କୁ ଅନୁରୋଧ ଅଛି, ଶିଶୁଙ୍କର ଶ୍ରବଣ ଦକ୍ଷତାର ବିକାଶ ଏବଂ କଥନ ଦକ୍ଷତାର ବିକାଶକୁ ଦୃଷ୍ଟିରେ ରଖି ଏଇ ବିଷୟରେ ବ୍ୟବହାର କରାଯାଇଥିବା ବାକ୍ୟ ଗୁଡ଼ିକୁ ଶିଶୁ ଯେପରି ସ୍ପଷ୍ଟ ଭାବେ କହିବେ, ଶୁଦ୍ଧ ଉଚ୍ଚାରଣ କରି କହିବେ, ପୂର୍ଣ୍ଣ ବାକ୍ୟରେ କହିବେ, ଏଥିପ୍ରତି ଆମେ ଅଧିକରୁ ଅଧିକ ଗୁରୁତ୍ୱ ଦେବା। ଧନ୍ୟବାଦ। ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।